ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା current thought of your partner, deepest thought। ଆପଣଙ୍କର ବହୁତ ଅନ୍ତର୍ମନରେ କ'ଣ ଆପଣଙ୍କ ପାର୍ଟନରଙ୍କର ଚାଲିଛି, ଯୋଉଗୁଡାକ ଆପଣଙ୍କ ପାଖେ ପରିପ୍ରକାଶ କରିପାରୁନାହାନ୍ତି, ବଟ୍ ମନେ ମନେ ଭାବୁଛନ୍ତି। ଏମିତି ଥାଏ ନା, ସାମ୍ନାରେ ଲୋକ କିଛି ଆଉ ଭିତରେ ଲୋକ କିଛି। ଓକେ, ମାନେ ଆପଣଙ୍କ ପାଇଁ ମନରେ କ'ଣ କ'ଣ ଭାବୁଥିବେ, ବଟ୍ ଆପଣଙ୍କୁ କହିପାରୁନଥିବେ, ବଟ୍ ଆଉ କୋଉ ସାଙ୍ଗସାଥି ମାନଙ୍କ ଥ୍ରୁରୁ ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କ ପାର୍ଟନର ସେଠି ଆପଣଙ୍କ ବିଷୟରେ କିଛି ଗସିପ୍ କରିଦେଇଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କର ଡିପେଷ୍ଟ ଥଟ୍ କ'ଣ ଅଛି ଆପଣଙ୍କୁ ନେଇକିରି। ଯଦି ଆପଣଙ୍କ ପାଇଁ ରାଗ ଥିବ କି କିଛି ଗୋଟେ କମ୍ପ୍ଲିକେସନ୍ସ ଥିବ ଆପଣଙ୍କ ପାଇଁ ମନରେ ନେଇକି, ଆରେ ନା ନା, ସେ ବହୁତ ଲୋଭି କି ସେ ବହୁତ ଜେଲେସି କି ସେ ବହୁତ ଇଗୋ, ଏସବୁ ଜିନିଷ ଆପଣଙ୍କ ସାମ୍ନାରେ କହିପାରୁନଥିବେ, ବଟ୍ ଆଉ କାହାକୁ ଗୋଟେ କହୁଥିବେ। ଠିକ ଅଛି, ଆସନ୍ତୁ ଚେକ୍ କରିବା। ଜେଣ୍ଡର ସ୍ପେସିଫିକ୍ ରିଡିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ପର୍ସନାଲ ରିଡିଂ ନୁହେଁ, ଆଗରୁ କହି ରଖୁଛି। ହିଲିଂ ପର୍ପଜରେ ହେଉଛି। ଯୋଉମାନଙ୍କ ସହିତ ରେଜୋନେଟ୍ ନ ହେଉଛି, ସେମାନେ ରଙ୍ଗ ରିଡିଂ ଲେଖିବା କିଛି ଆବଶ୍ୟକ ନାହିଁ, କାରଣ ଏଇଟା ପର୍ସନାଲ ରିଡିଂ ନୁହେଁ। ପର୍ସନାଲ ରିଡିଂ ପାଇଁ ମୁଁ ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ମତେ ଡିଏମ୍ କରିବେ, ଆପଣ ବୁକିଂ କରିକିରି ଆପଣଙ୍କର ରିଡିଂ କରାଇ ପାରିବେ। ଓକେ, ଆସନ୍ତୁ ଏବେ ରିଡିଂକୁ ଯିବା। କ'ଣ ଆପଣଙ୍କର ରିଡିଂ ଅଛି? ୟୁନିଭର୍ସ, ପ୍ଲିଜ ଗାଇଡ୍ କରନ୍ତୁ। ଡିପେଷ୍ଟ ଥଟ୍ ଭିଉଅର୍ସ ମାନଙ୍କ ପାର୍ଟନରଙ୍କର କ'ଣ ଅଛି? ଡିପଲି ସେ ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି, ଅନ୍ତର୍ମନରେ କ'ଣ ଚାଲିଛି, ଆଉ ଯୋଉଟା ସେ ବାହାରକୁ କହିପାରୁନାହାନ୍ତି, ବଟ୍ କିଏ ଗୋଟେ ଏମିତି ତାଙ୍କ ସାଙ୍ଗସାଥି ଯୋଉମାନେ ଅଛନ୍ତି, ତାଙ୍କ ଆଗରେ କହିଦଉଛନ୍ତି। ଓକେ, ଆସନ୍ତୁ ଚେକ୍ କରିବା। The Sun, Five of Pentacle, Ten of Wands, the Moon, Eight of Cups, ଆରେ ସବୁ ଡିପ୍ରେସନ card, the Magician, bottom of the deck, the Star and Page of Cups. Okay. Okay, card ସମସ୍ତଙ୍କୁ ଦେଖା ହଉଛି। ରିଡିଂ କୁ ଆସିବା। ପାର୍ଟନର ତ ବହୁତ କିଛି ଭାବୁଛନ୍ତି, ବହୁତ କିଛି over thinking, full of over thinking, full of over thinking। Partner ଆପଣଙ୍କୁ ମାନେ ବହୁତ ଛୋଟ ଛୁଆ ବୋଲି ଭାବୁଥିଲେ। ଷ୍ଟାର୍ଟିଂ ଇନିସିଆଲ ଷ୍ଟେଜରେ ଯେତେବେଳେ ଆପଣଙ୍କ ରିଲେସନସିପ ଷ୍ଟାର୍ଟ ହେଇଥିବ, ଆପଣଙ୍କୁ ଛୋଟ ଛୁଆ ବୋଲି ଟ୍ରିଟ୍ କରୁଥିବେ କି ଆପଣଙ୍କ ଜିନିଷକୁ ଛୋଟ ଛୁଆ ବୋଲି ମାଫ କରିଦଉଥିଲେ। ଏଇଟା ସେ ଏବେ ବି ଭାବୁଛନ୍ତି ଯେ ମୁଁ ଛୋଟ ଛୁଆ ଭାବିକି ମାନେ ଯୋଉ ଯୋଉ ଜିନିଷ ମାଫ କରିଦେଇଛନ୍ତି, ସେଥିପାଇଁ ଆପଣ ବିଗିଡି ଯାଇଛନ୍ତି। ଷ୍ଟାର୍ଟିଂ ଇନିସିଆଲ ଷ୍ଟେଜରେ ଆପଣଙ୍କୁ ଛୋଟ ଛୁଆ ଭଳିଆ ଟ୍ରିଟ୍ କରୁଛନ୍ତି, ଆପଣଙ୍କୁ ମାନେ ଭଲ ମନ୍ଦ ପଚାରି ବୁଝିଛନ୍ତି। ଆପଣଙ୍କୁ ଆକ୍ଚୁଆଲି ସେ ଏମିତି ମାନେ ଭଲ ପାଇଲେ ଯେ ଆପଣ ତାଙ୍କ ଆଗରେ ଛୋଟ ଛୁଆ ହବାକୁ ବାଧ୍ୟ ହେଲେ, ଯେ ସିଏ ଆପଣଙ୍କର ସବୁ ଅଳି ଅର୍ଦଳି ସବୁ ସହିଲେ, ଆପଣଙ୍କୁ ଯାହା ବି କହିଲେ ଆପଣଙ୍କ କଥା ମାନିଲେ। କିନ୍ତୁ ଧୀରେ ଧୀରେ ସେ ଜିନିଷ ଗୁଡାକ ସେ ମାନିବାକୁ ଆଉ ଲାଗି ପାରିଲେନି, ମାନେ ମାନି ପାରିଲେନି। ସେ ଜିନିଷ ଗୁଡାକୁ ତାଙ୍କୁ ବର୍ଡନ ଟାଇପ ର ଲାଗିଲା। ଆରେ, ଇଏ ସବୁବେଳେ କିଛି ନା କିଛି ଜିନିଷ ନେଇକି ଜିଦ୍ କରୁଛି, ଜିଦ୍ ପୂରଣ ନ କଲେ ଆପଣ ରିଲେସନ ଭାଙ୍ଗିବା ପାଇଁ ପଳଉଛନ୍ତି। ଆଉ ଗୋଟେ ବହୁତ ମେଜର ଫ୍ୟାକ୍ଟର ଆପଣଙ୍କର ଫାଇନାନ୍ସ ର ବି ରହୁଛି। ଆପଣ ସବୁବେଳେ ମାନେ ଯଦି ତାଙ୍କଠୁ ଲକ୍ଜରୀ ଆଶା କରୁଛନ୍ତି କି କୁଆଡେ ଯିବା ପାଇଁ, ବୁଲିବା ପାଇଁ, ରହିବା ପାଇଁ, ଖାଇବା ପାଇଁ କି ଖର୍ଚ୍ଚ କରିବା ପାଇଁ, କି ଆପଣ ଚାହୁଁଛନ୍ତି ତାଙ୍କର ଏକ୍ସପେକ୍ଟେସନ ଅଧିକ ଯେ ଆପଣଙ୍କ ପାର୍ଟନର ଆପଣଙ୍କର ଖର୍ଚ୍ଚ ନିଅନ୍ତୁ। ଇଭେନ ମ୍ୟାରିଡ କପଲ ବି ଏଠି ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଆପଣଙ୍କ ହଜବେଣ୍ଡ ଆପଣଙ୍କ ପାଇଁ ବେଶୀ ଯଦି ଖର୍ଚ୍ଚ କରୁନାହାନ୍ତି, ମାନେ ସେ ଚାହୁଁଛନ୍ତି ଯେ ଆପଣ ତାଙ୍କୁ ବେଶୀ ଖର୍ଚ୍ଚରେ ପକଉଛନ୍ତି। ଆପଣ ମନି ମାଇଣ୍ଡେଡ, ଆପଣଙ୍କ ପାଇଁ ଖର୍ଚ୍ଚ ହେଲେ ଆପଣ ଖୁସି ହଉଛନ୍ତି। ଯଦି ଆପଣଙ୍କ ଭିତରେ କିଛି ରାଗରୁଷା ହେଇଯାଇଛି, ଆପଣ ବୁଝୁନାହାନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ ସେ ଗୋଟେ ସପିଂ କରେଇ ଦଉଛନ୍ତି କି କିଛି ଗୋଟେ ମାନେ ଇଏ କରେଇ ଦଉଛନ୍ତି, ବାହାରକୁ ନେଇଯାଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଖୁସି ହେଇଯାଉଛନ୍ତି। ତ ଆପଣ କେବଳ ପଇସାରେ ଖୁସି ହଉଛନ୍ତି। ପଇସା ନାହିଁ ବୋଲି କି ଯଦି ସିଏ ତାଙ୍କର କିଛି ପ୍ରୋବ୍ଲେମ ହେଇଛି, ମୋ ପାଖେ ଆଜି ପଇସା ନାହିଁ କି ଅଫିସରେ ପ୍ରୋବ୍ଲେମ ହେଇଛି କି ଆପଣ ଖର୍ଚ୍ଚ କରିପାରୁନାହାନ୍ତି, କିଛିଟା ଲୋନ ପେ କରିବାର ଅଛି, ଆପଣ ସେସବୁ ଜିନିଷକୁ ତାଙ୍କର ଖାତିର କରୁନାହାନ୍ତି। ଆପଣ ଚାହୁଁଛନ୍ତି ଆପଣଙ୍କ ପାଇଁ ପଇସା ଖର୍ଚ୍ଚ ହଉ। ଆପଣ ଷ୍ଟ୍ରେଟ୍ ଫରୱାର୍ଡ କହୁଛନ୍ତି ଯେ ତମର ହେଲା ତ ମୋର କଣ ହେଲା, ମୁଁ ଖର୍ଚ୍ଚ ମତେ ଦରକାର, ମୁଁ ବାଉଣ୍ଡ, ମତେ ବାଉଣ୍ଡ, ମତେ ମନ୍ଥଲି ମୋର ଖର୍ଚ୍ଚଟା ବାହାରିବା ନିହାତି ଜରୁରୀ। ଡିପେଷ୍ଟ ଥଟ୍ ମାନେ ଦେଖିବାକୁ ଗଲେ। ମନରେ ଆପଣଙ୍କ ପ୍ରତି ମାନେ ଆପଣ ବହୁତ ଜିଦଖୋର। ତାଙ୍କ ପ୍ରୋବ୍ଲେମ ତ ସ୍ପେଶାଲି ବୁଝୁନାହାନ୍ତି, ତାଙ୍କର କଣ ହଉଛି କି ମାନେ ଖାଇଲେଣି ନା ନାଇଁ, ପିଇଲେଣି ନା ନାଇଁ, ଆଜି ଡିପ୍ରେସନରେ କଣ ପାଇଁ ଅଛନ୍ତି, ଆଜି ଚୁପଚାପ କାହିଁକି ଅଛନ୍ତି, ଆଜି କଣ ହେଇଛି ଅଫିସ। ଆପଣ ତାଙ୍କର ପ୍ରୋବ୍ଲେମ ସହିତ ଆପଣଙ୍କର କୌଣସି ପ୍ରକାର ମତଲବ ନାହିଁ, ଏଇଟା ସେ ଭାବୁଛନ୍ତି। ଆପଣ ତାଙ୍କ ଉପରେ ବୋଝ ହେଇଗଲେଣି। ଯଦି ମ୍ୟାରେଜ କପଲ ତ ଅଛନ୍ତି, ସେ ବୋଝ ହେଇକି ହିଁ ଅଛନ୍ତି 100%। କାରଣ ମେଣ୍ଟେନାନ୍ସ ଦବା କି ମାନେ ଫାଇନାନ୍ସ ଫ୍ୟାକ୍ଟର ଗୋଟେ ବହୁତ ବଡ ଜିନିଷ ଲାଇଫରେ। ଫାଇନାନ୍ସ ଯଦି ଆପଣଙ୍କର ଭଲ ନଥିବ ନା, ତାହେଲେ ସବୁ ପ୍ରକାର ରିଲେସନ ଆକ୍ଚୁଆଲି ଖରାପ ହେଇଯାଏ। ଏଇଟା ଟ୍ରୁ ଫ୍ୟାକ୍ଟ। ଯିଏ ବି ହଉ, ସେ ଫାଇନାନ୍ସ ଯଦି ଖରାପ, ଯଦି ଫାଇନାନ୍ସ ବହୁତ ଭଲ ଅଛି, ସେଠି ତ ଲଭ୍ ବହୁତ ପ୍ରକାରର, ସେଠି ଏକ୍ସଟ୍ରା ଲଭ୍ ବି ଆହୁରି ଆସିଯିବ। ଯଦି ଜଣଙ୍କ ପାଖରେ ଫାଇନାନ୍ସିଆଲି ଗ୍ରୋଥ ଜଣେ ଅଛି ନା, ତାଙ୍କ ପାଖରେ ପଇସାଠୁ ନେଇକିରି ବି ସବୁ ଜିନିଷ ଆପେ ଆପେ ପଳେଇ ଆସିବ। ଆପେ ଆପେ ପଇସା, ସବୁ ପଇସା ସହିତ ଆପେ ଆପେ ରିଲେସନ ତାଙ୍କର ଠିକ ହେଇଯିବ। ଯାହା ପାଖରେ ଆଜିକା ଡେଟରେ ପଇସା, ତାଙ୍କ ପାଖରେ ରିଲେସନ ପୁରା ଠିକ। ତାପରେ ଏକ୍ସଟ୍ରା ଦି ତିନିଟା ବି ରିଲେସନ ତାଙ୍କ ପାଖରେ ଦେଖିବାକୁ ଆପଣଙ୍କୁ ମିଳିବ। ସିଏ ବର୍ତ୍ତମାନ ଭାବୁଛନ୍ତି ଯେ ଆପଣ ବହୁତ ମନି ମାଇଣ୍ଡେଡ। ଆପଣ ତାଙ୍କୁ ପଇସାରେ ସବୁବେଳେ ଚେକ୍ କରୁଛନ୍ତି ଯେ ଯଦି ପଇସା ଖର୍ଚ୍ଚ କରିପାରୁନାହାନ୍ତି କି ଆପଣଙ୍କୁ ଯଦି ବୁଲେଇକି ଖୋଇ ପାରୁନାହାନ୍ତି, ତାହେଲେ ଆପଣ ରାଗି ଯାଉଛନ୍ତି। ଯଦି ଆଜି ବାହାରକୁ ଯିବାର ଇଚ୍ଛା ଅଛି, ଯଦି କୌଣସି କାରଣରୁ ଆପଣଙ୍କୁ ବାହାରକୁ ନ ନେଇ ପାରିଲେ କି ଆପଣଙ୍କୁ କୁଆଡେ ଗୋଟେ କ୍ୱାଲିଟି ଟାଇମ ବିତେଇବାର ଅଛି, କୌଣସି କାରଣବଶତଃ ସେ ଜିନିଷଟା କ୍ୟାନସେଲ ହେଇଗଲା, ତାମାନେ ଆପଣ ପୁରା ଧରତୀର इधर का उधर କରିଦଉଛନ୍ତି, ପୁରା ଉପର ତଳ ପୁରା ଅଲଗା କରିଦଉଛନ୍ତି। ଓଭର ବର୍ଡନ ହେଇଗଲେଣି ଆପଣ ତାଙ୍କ ପାଇଁ, ଖର୍ଚ୍ଚ ବି ଉଠେଇ ପାରୁନାହାନ୍ତି। ଯୋଉମାନେ ମ୍ୟାରେଡ କପଲ, ତାଙ୍କର ତ ଫାଇନାନ୍ସର ମାନେ ଅସୁବିଧା ଦେଖାଯାଉଛି। ଘରେ ବହୁତ ପ୍ରକାର, ଘର ପରିବାର ଭିତରେ ରହିଲେ ବହୁତ ପ୍ରକାରର ଇସ୍ୟୁଜ ହୁଏ, ଫ୍ୟାମିଲି ବହୁତ ପ୍ରକାରର ଖର୍ଚ୍ଚ, ଏ ସବୁ ଜିନିଷ ହୁଏ। ଯଦି ଷ୍ଟାର୍ଟିଂରୁ ସେ ଆପଣଙ୍କୁ ଲକ୍ଜରୀ ଦେଇ ଦେଇଛନ୍ତି ଆଉ ଏବେ ଦେଇ ପାରୁନାହାନ୍ତି କୌଣସି କାରଣବଶତଃ, ଆପଣ ସେ ଜିନିଷଟାକୁ ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି ଯେ ଏବେ କଣ ପାଇଁ ମନିର ପ୍ରୋବ୍ଲେମ ହଉଛି। ଆକ୍ଚୁଆଲି ଏବେ ମନିର ସବୁ ଜାଗାରେ ପ୍ରୋବ୍ଲେମ ହଉଥିବ। ଯୋଉ ଇୟର ଚାଲିଛି, ଫାଇନାନ୍ସ ପ୍ରୋବ୍ଲେମ ହବ। ରିଲେସନସିପ ତ ସବୁ ଜିନିଷ ଏଇ ଇୟରରେ ବହୁତ ଭାଙ୍ଗିବ, କିନ୍ତୁ ଫାଇନାନ୍ସରେ ବି ପ୍ରୋବ୍ଲେମ ହବ। ଦ ମୁନ୍ ର କାର୍ଡ ଅଛି। ଦ ମୁନ୍ ର କାର୍ଡ ବହୁତ ଡିପ୍ରେସନ ର କାର୍ଡ। ମନ ଭିତରେ ତାଙ୍କର ବହୁତ କଥା ଚାଲିଛି, ବଟ୍ ଆପଣଙ୍କୁ କହିପାରୁନାହାନ୍ତି। ଆପଣଙ୍କୁ କହୁନାହାନ୍ତି, ବଟ୍ ବାହାରେ କହୁଛନ୍ତି ଲୋକଙ୍କୁ। ଆପଣଙ୍କୁ ଛାଡିକିରି କୋଉଠି ଗୋଟେ ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି, ଯୋଉଠି କେହି ନଥିବେ। ବର୍ତ୍ତମାନ ଆପଣଙ୍କ ପାର୍ଟନରଙ୍କର ମନୋବୃତ୍ତି ଏମିତି ଯେ କୋଉଠି ଗୋଟେ ଗଲେ ଏକଲା ବସିବି, ଏକଲା ଦେଖିବି, ଏକଲା ମାନେ ସବୁ ଜିନିଷ କରିବି। ଏବେ ବର୍ତ୍ତମାନ କିଛି ମୋର କାହା ସହିତ କିଛି କରିବାର ନାହିଁ, କାହା ସହିତ ଗପିବାର ନାହିଁ, ଫୋନ ସୁଇଚ ଅଫ୍ କରିକି ରହିବାକୁ ଚାହୁଁଛନ୍ତି। ଯଦି ତାଙ୍କୁ ଗୋଟେ ମାନେ ହିମାଳୟ ପର୍ବତରେ ବି ଛାଡ଼ିଦେବେ ନା, ସେ ରହିଯିବେ। ଆପଣଙ୍କ ପାର୍ଟନରଙ୍କର ବର୍ତ୍ତମାନ ସିଚୁଏସନ ଏମିତି, ମେଲ୍ ହୁଅନ୍ତୁ, ଫିମେଲ ହୁଅନ୍ତୁ, ତାଙ୍କୁ ହିମାଳୟରେ ବି ଛାଡ଼ିଦେବେ, ସେ ଆରାମସେ ରହିଯିବେ। ଆପଣଙ୍କୁ ମାସେ 2 ମାସ ହଇରାଣ ବି କରିବେନି ଆଉ କୌଣସି କଥା ନେଇକି। ଏତେ ଡିପ୍ରେସନ ମୋଡକୁ ସେ ଚାଲି ଯାଇଛନ୍ତି। ଖାଲି ଭଗବାନଙ୍କୁ ରହି ରହିକି ଡାକୁଛନ୍ତି ଯେ ସିଚୁଏସନ କେମିତି ବେଟର ହେଇଯାଉ, ସିଚୁଏସନ କେମିତି ବେଟର ହେଇଯାଉ, ଭଲ ସିଚୁଏସନ ମୋ ଲାଇଫରେ ପଳେଇ ଆସୁ କି ମୁଁ ଆଗକୁ ଟିକେ ବଢେ ମୋ ଲାଇଫରେ, ମୋ ପାର୍ଟନର ମତେ ବୁଝୁ। ଯୋଉମାନେ ଥାର୍ଡ ପାର୍ଟି ସିଚୁଏସନରେ ଅଛନ୍ତି ନା, ଥାର୍ଡ ପାର୍ଟି ସିଚୁଏସନ ବି ବୋଝ ଭଳିଆ ଲାଗିଲାଣି। ଯଦି ହଜବାଣ୍ଡ ୱାଇଫ ଅଛନ୍ତି, ତାଙ୍କ ଭିତରେ କିଏ ରିଲେସନ ଅଛନ୍ତି, ସେ ୱାଇଫଙ୍କ ତରଫରୁ ଥାର୍ଡ ପାର୍ଟି ହୁଅନ୍ତୁ କି ହଜବାଣ୍ଡଙ୍କ ତରଫରୁ ଥାର୍ଡ ପାର୍ଟି ହୁଅନ୍ତୁ, ଏଇ ରିଲେସନସିପ ବୋଝ ହୋଇଗଲାଣି। ବହୁତ ଜଲ୍ଦି ଏ ରିଲେସନସିପରୁ ସେ ବାହାରିବାକୁ ଚାହୁଁଛନ୍ତି। କେମିତି ବାହାରିଲେ ଟିକେ ସାଟିସ୍ଫାକ୍ସନ। ତାଙ୍କୁ ଏଇ ରିଲେସନସିପ ଟା ବୋଝ ଭଳିଆ ଏଥିପାଇଁ ଲାଗୁଛି, କାରଣ ତାଙ୍କ ପାଖରେ ବର୍ତ୍ତମାନ ମନି ନାହିଁ ଖର୍ଚ୍ଚ କରିବାକୁ। ଏକ୍ସଟ୍ରା ଖର୍ଚ୍ଚ ଉଠେଇବାକୁ ତାଙ୍କ ପାଖରେ ବର୍ତ୍ତମାନ କୌଣସି ପ୍ରକାରର ସାଧନ ନାହିଁ। ତ ସେ ଜିନିଷଟା କରିପାରୁନାହାନ୍ତି ବୋଲି ଏକ୍ସଟ୍ରା ରିଲେସନସିପ ଟା ବି ବୋଝ ଭଳିଆ ଲାଗିଲାଣି। ତା ସହିତ ଆପଣଙ୍କର ଯୋଉ ଚିକ୍ ଚିକ୍ ଏଭ୍ରି ଡେ ର ଯେ ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି, ଏ ସମୟରେ କାହିଁ କଲ୍ କଲନି, ସେ ସମୟରେ କାହିଁ ଫୋନ ଉଠେଇଲନି, ଏଇ ସବୁ ଜିନିଷ ତାଙ୍କୁ ବଦର କରିବାକୁ ଲାଗିଲାଣି। ଓଭର ବର୍ଡନ ହେଇଗଲେ ଲୋକ କଣ କରିବେ? ଧୀରେ ଧୀରେ ସାଇଡ କଟ୍ ମାରିବେ। ଯଦି ଆପଣ ବାହାରେ ଏକ୍ସଟ୍ରା ତାଙ୍କର ହେଇକି ଅଛନ୍ତି, ସେ ସାଇଡ କଟ୍ କରିଦେବେ। ତାପରେ ଆପଣ କଣ କରିବେ? ବେଟର ଆପଣ ରିଲେସନସିପ ରୁ ବାହାରି ଯାଆନ୍ତୁ ବି। ଯଦି ଏମିତି କୌଣସି ରିଲେସନସିପରେ ଆପଣ ଦେଖୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ ସମୟ ଦଉନାହାନ୍ତି, ତାହେଲେ ଆପଣ ବାହାରି ଯାଆନ୍ତୁ। କାରଣ ଫାଇନାନ୍ସିଆଲି ବହୁତ ୱିକ୍ ଆପଣଙ୍କ ପାର୍ଟନର ବର୍ତ୍ତମାନ, ଇମୋସନାଲି ବି ବହୁତ ଡ୍ୟାମେଜ ହେଇଯାଇଛନ୍ତି। ତା ସହିତ କୌଣସି ପ୍ରକାରର ସପୋର୍ଟ ଆପଣଙ୍କଠୁ ପାଉନାହାନ୍ତି। ତ ଏକ୍ସଟ୍ରା ଖର୍ଚ୍ଚ କରିବା, ଏକ୍ସଟ୍ରା ବର୍ଡନ ନେବାର କଣ୍ଡିସନରେ ସେ ନାହାନ୍ତି। ତ ସେଥିପାଇଁ ସେ ଆପଣଙ୍କ ସହିତ ସାଇଡ କଟ୍ ମାରୁଛନ୍ତି। ଏଇଟା ବି ଆପଣଙ୍କୁ ବି ଆଗକୁ ଯାଇକି ବହୁତ ଖରାପ ଲାଗିବ ଯେ ଆପଣଙ୍କୁ ଟାଇମ ଦଉନାହାନ୍ତି, ଆପଣଙ୍କୁ ପଚାରୁନାହାନ୍ତି, ଆପଣଙ୍କ ସହିତ ଠିକ ସେ କଥା ବି ହଉନାହାନ୍ତି। ଇଭେନ ଫୋନ କଲେ ଫୋନ କାଟି ବି ଦଉଛନ୍ତି, ନହେଲେ ବିଜି ଅଛି କହିକିରି, ପରେ କରୁଛି କହିକିରି ଆପଣଙ୍କୁ ଘୋଷ୍ଟ କରିଦଉଛନ୍ତି। 2-3 ଦିନ କଥା ହଉନାହାନ୍ତି, କହିବେ ମୁଁ ବହୁତ ବିଜି ଥିଲି। ଡିପେଷ୍ଟ ଥଟ୍ ଏଗୁଡାକ ସବୁ ମନ ଭିତରେ, ଅନ୍ତର୍ମନରେ ଏଇ ସବୁ ଜିନିଷ ଚାଲିଛି। ଏକ୍ସଟ୍ରା ସବୁ ଜିନିଷ। ରିଲେସନସିପ ରଖିବା ବହୁତ ଇଜି, ବଟ୍ ତାକୁ ହ୍ୟାଣ୍ଡେଲ କରିବା ବହୁତ କଷ୍ଟ। ସେତିକି ଆପଣ ଯେମିତି ଗଛରେ ପାଣି ନଦେଲେ ଗଛ ବଞ୍ଚିବନି ନା, ରିଲେସନସିପ ରେ ସେମିତି ଭଲ ପାଇବା, କେୟାର ଏସବୁ ଜିନିଷ ନଦେଲେ ଭଲ ପାଇବା କେବେ ସେ ରିଲେସନସିପ ରହିବନି। ଲଭ୍ ରିଲେସନସିପ କେବେ ରହିବନି। ଲଭ୍ ରିଲେସନସିପ ଆପଣ କୋଉଠି ବି ଦେଖିଦିଅନ୍ତୁ, ମଦର, ଫାଦର, ବ୍ରଦର, ସିଷ୍ଟର, ସବୁ ଟାଇପ ର ରିଲେସନସିପ ରେ ଲଭ୍ ନିହାତି ଜରୁରୀ। ଆପଣ କାହା ସହିତ ବିନା ଲଭ୍ ରେ ଖାଲି କର୍ତ୍ତବ୍ୟ ଦୃଷ୍ଟିରୁ ତ ରହିପାରିବେନି, କେବେ ବି ରହିପାରିବେନି। ଆପଣ ଜଣଙ୍କ ସହିତ ରିଲେସନସିପ ରଖୁଛନ୍ତି ଆଉ ସିଏ ଆପଣଙ୍କୁ ଧିକାର କରୁଛନ୍ତି ବାର ବାର, କି ଆପଣ କରିଥିବା କାମ ବି ଆପଣଙ୍କୁ ମାନେ ପ୍ରାୟୋରିଟାଇଜ କରୁନାହାନ୍ତି ଯେ ହଁ, ସିଏ ମୋ ପାଇଁ ଏ ଜିନିଷଟା କରିଛି, ସେ ଜାଗାରେ ବି ଆପଣଙ୍କୁ ବହୁତ ବାଧିବ। ତାହେଲେ ଆପଣ କେମିତି ଭାବି ପାରୁଛନ୍ତି ବାହାରର ଗୋଟେ ଲୋକ ସହିତ ଆପଣ ଏତେ ଭଲ ରିଲେସନସିପ ରଖିବେ ଆଉ ସେ ଆପଣଙ୍କ ବିଷୟରେ କିଛି ଭାବୁନଥିବ? ସବୁ ଜିନିଷ ତାଙ୍କ ଡିପ୍ ମନରେ ଚାଲିଛି। ମାନେ ବହୁତ କହିବାକୁ ଗଲେ ଆପଣ ଗୋଟେ ଦୂରକୁ ବର୍ତ୍ତମାନ ଯିବାକୁ ଚାହୁଁଛନ୍ତି। କରେଣ୍ଟ ଡିପେଷ୍ଟ ଥଟ୍ ଯାହା, ଏଇ ଆଖପାଖରେ ତ ବହୁତ ଲୋକଙ୍କର ଝଗଡା ବି ଦେଖାଯାଉଛି। ଓଭର ଥିଙ୍କିଙ୍ଗ ବହୁତ ଆପଣଙ୍କ ପାର୍ଟନରଙ୍କର। ତ ଆପଣ ଯଦି ଏଇ ସବୁ ସିଚୁଏସନ ଫେସ୍ କରୁଛନ୍ତି, ତାହେଲେ ଆପଣଙ୍କ ତରଫରୁ ଆପଣ ଟିକେ ମାନେ କେୟାରଫୁଲ ହେଇଯାଆନ୍ତୁ। ସେମିତି କରନ୍ତୁନି। କାହିଁ ଗୋଟେ ଲୋକକୁ ଇରିଟେଟ୍ କରିବେ? କାହିଁ ଗୋଟେ ଲୋକ ଆପଣଙ୍କୁ ଛାଡିକିରି ଯିବ? ହଁ ନା ନାଇଁ? ଆସନ୍ତୁ ଚେକ୍ କରିବା ଏଞ୍ଜେଲ ଆପଣଙ୍କୁ କଣ ଗାଇଡ ଦଉଛନ୍ତି। ଏଇ ସିଚୁଏସନରେ ଆପଣଙ୍କୁ ଆକ୍ଚୁଆଲି କଣ କରିବା ଦରକାର? ଏଞ୍ଜେଲ କଣ ଆପଣଙ୍କୁ ଗାଇଡ ଦଉଛନ୍ତି? ୟୁନିଭର୍ସ, ପ୍ଲିଜ ଗାଇଡ କରନ୍ତୁ। ଏଞ୍ଜେଲ, ପ୍ଲିଜ ମେସେଜ ଦିଅନ୍ତୁ। In the near future, not the right time, compromise. ଆପଣ ଟିକେ କମ୍ପ୍ରମାଇଜ କରିଯାଆନ୍ତୁ। ଏଇଟା ଠିକ ସମୟ ନୁହେଁ ତାଙ୍କ ସହିତ ଯୁକ୍ତିତର୍କ କରିବାର। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ସହିତ ସବୁ ଘଟିବ, ଆପଣଙ୍କ କଥା ସିଏ ମାନିବେ, ବଟ୍ ସମୟ, କାଳ ଏସବୁ ଜିନିଷକୁ ଏଇନେ ସପୋର୍ଟ କରୁନି। ତ ଆପଣଙ୍କୁ ଯଦି ତାଙ୍କ ସହିତ ମାନେ ଆଗକୁ ରିଲେସନସିପ କ୍ୟାରି ଅନ୍ କରିବାର ଅଛି, ତାହେଲେ ସେ ହଜବେଣ୍ଡ ୱାଇଫ ବି ହୁଅନ୍ତୁ ନା କାହିଁକି, ଯଦି ଏଇ ସବୁ ଜିନିଷ ଫେସ୍ କରୁଛନ୍ତି, ତାହେଲେ ବି ଭଲ ଯଦି ରିଲେସନ, ଭଲ ମାହୋଲ ଘରେ ବନେଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ଏବେ କମ୍ପ୍ରମାଇଜ କରିନିଅନ୍ତୁ ସିଚୁଏସନ ସହିତ। ଆଗକୁ ଡେଫିନେଟଲି ବହୁତ ଭଲ ହବ। ଓକେ, ତ ଇଏ ଥିଲା ଆଜିର ରିଡିଂ। ଡିପେଷ୍ଟ ଥଟ୍ ଆପଣଙ୍କ ପାର୍ଟନରଙ୍କର କଣ ଅଛି, ଯୋଉଟା କି ସେ ଆଉ କାହାକୁ କହୁଛନ୍ତି, ଆପଣଙ୍କୁ କହୁନାହାନ୍ତି ଆପଣଙ୍କ ବିଷୟରେ। ଓକେ, ତ ରିଡିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଡେଫିନେଟଲି କରିବେ। କମେଣ୍ଟରେ "I claim the positive energy" ଲେଖିବେ। Okay, "Thank you universe, thank you God, thank you angel" definitely ଲେଖିବାକୁ ଭୁଲିବେନି। କଣ ପାଇଁ ନା ଗ୍ରାଟିଚ୍ୟୁଡ ଫିଲ୍ କଲେ ଆପଣ ଯାହା ଗ୍ରାଟିଚ୍ୟୁଡ ଫିଲ୍ କରୁଛନ୍ତି, ଆପଣଙ୍କ ପାଖକୁ ଡବଲ ରିଟର୍ନ ହବ। ଆପଣ ଯାହା ବି ଦୁନିଆରେ ଯାହା ବି ଆପଣ ପାଇଛନ୍ତି ଭଲ ଜିନିଷ, ସେ ସବୁ ଭଗବାନଙ୍କ କୃପାରୁ ପାଇଛନ୍ତି। ଓକେ, ତ ଭଗବାନଙ୍କ ନାମ ଜପ କରନ୍ତୁ, ଗ୍ରାଟିଚ୍ୟୁଡ ଫିଲ୍ କରନ୍ତୁ। ଦେଖା ହବା ନେକ୍ସଟ ଭିଡିଓରେ। Okay, thank you.